ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ ବା ସୁରକ୍ଷାକର୍ମୀ ହେଉଛନ୍ତି ସେହି ବ୍ୟକ୍ତି, ଯିଏ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ, ସମ୍ପତ୍ତି, ପ୍ରତିଷ୍ଠାନ ଏବଂ ସେଠାରେ ଥିବା ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ ତୁଲାଇଥାନ୍ତି। ଅଣଅଧିକୃତ ପ୍ରବେଶ, ଚୋରି, କ୍ଷୟକ୍ଷତି କିମ୍ବା ଯେକୌଣସି ବିପଦରୁ ସୁରକ୍ଷା ଦେବା ତାଙ୍କର ମୂଳ ଉଦ୍ଦେଶ୍ୟ। ସିକ୍ୟୁରିଟି ଗାର୍ଡଙ୍କ ମୁଖ୍ୟ କାର୍ଯ୍ୟ ଓ ଦାୟିତ୍ୱ: ପ୍ରବେଶ ଓ ପ୍ରସ୍ଥାନ ନିୟନ୍ତ୍ରଣ, ଗେଟ୍ ଏଣ୍ଟ୍ରି ଏକ୍ଜିଟ୍। କାର୍ଯ୍ୟାଳୟ, ସୋସାଇଟି କିମ୍ବା ପ୍ରୋଜେକ୍ଟ ଭିତରକୁ ଆସୁଥିବା ଓ ଯାଉଥିବା ଲୋକ ଏବଂ ଗାଡ଼ିଗୁଡ଼ିକର ଯାଞ୍ଚ କରିବା ସହ ରେଜିଷ୍ଟରରେ ସବିଶେଷ ବିବରଣୀ ଲେଖି ରଖିବା। ନିୟମିତ ପାଟ୍ରୋଲିଂ। ପାଟ୍ରୋଲିଂ, ନିର୍ଦ୍ଧାରିତ ପରିସର ମଧ୍ୟରେ ଘୁରି ବୁଲି ଯାଞ୍ଚ କରିବା, ଯେପରି କୌଣସି ତାଲା ଖୋଲା ନାହିଁ କିମ୍ବା କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ହେଉନାହିଁ। ସମ୍ପତ୍ତି ଓ ଉପକରଣର ସୁରକ୍ଷା କିମ୍ବା ବିଲ୍ଡିଂରେ ଥିବା ସମସ୍ତଙ୍କ ମୂଲ୍ୟବାନ ଯନ୍ତ୍ରପାତି, ସାମଗ୍ରୀ ଓ ସମ୍ପତ୍ତିକୁ ଚୋରି ବା ନଷ୍ଟ ହେବାରୁ ରକ୍ଷା କରିବା। ସିସିଟିଭି ଏବଂ ଆଲାର୍ମ ନିରୀକ୍ଷଣ। ସିସିଟିଭି କ୍ୟାମେରା ମନିଟରିଂ କରିବା ଏବଂ କୌଣସି ଅସ୍ୱାଭାବିକ ଘଟଣା ଘଟିଲେ ତୁରନ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବା। ଆପତ୍କାଳୀନ ପରିସ୍ଥିତିର ମୁକାବିଲା। ନିଆଁ ଲାଗିବା, ଦୁର୍ଘଟଣା କିମ୍ବା ଡାକ୍ତରୀ ଜରୁରୀକାଳୀନ ପରିସ୍ଥିତି ସମୟରେ ତୁରନ୍ତ ସତର୍କ ହୋଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଓ ଅଗ୍ନିଶମ, ପୋଲିସକୁ ସୂଚନା ଦେବା। ନିୟମ ଓ ଶୃଙ୍ଖଳା ବଜାୟ ରଖିବା। ପରିସର ମଧ୍ୟରେ କମ୍ପାନୀର ନିରାପତ୍ତା ନିୟମ, ଯଥା ହେଲମେଟ୍, ସୁରକ୍ଷା ଜ୍ୟାକେଟ୍ ପିନ୍ଧିବା ଇତ୍ୟାଦି, ସମସ୍ତେ ମାନୁଛନ୍ତି କି ନାହିଁ ତାହା ନିଶ୍ଚିତ କରିବା।